ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ସବ୍ୟସାଚୀ। କିନ୍ତୁ କେତେବେଳେ ଆପଣମାନଙ୍କ ପାଇଁ ପାଗଳ ପ୍ରେମୀ, କେତେବେଳେ ସ୍ୱପ୍ନର ସୌଦାଗର, କେତେବେଳେ ପୁଷ୍କରା, ଅନନ୍ତା, ଏମିତି ଅନେକ ପରିଚୟ। ଆଉ ଏଇ ସବୁ ପରିଚୟ ମତେ ଦେଇଛନ୍ତି ଆପଣମାନେ। ଗଜପତି ଜିଲ୍ଲାରୁ ମତେ ବହୁତ ଆଶୀର୍ବାଦ ମିଳିଛି, ବହୁତ ଭଲ ପାଇବା ମିଳିଛି। ଆଉ ବର୍ତ୍ତମାନ ସମୟ ଆସିଛି, ମୁଁ ଗଜପତି ଜିଲ୍ଲାକୁ ଯିବି, ଆପଣମାନଙ୍କୁ ଫେସ୍ ଟୁ ଫେସ୍ ଧନ୍ୟବାଦ ଜଣେଇବି, ଆପଣମାନଙ୍କଠୁ ଆଶୀର୍ବାଦ ନେବି। ଜାନୁଆରୀ 18 ସନ୍ଧ୍ୟା ବେଳେ ଗଜପତି ଜିଲ୍ଲା ମହୋତ୍ସବରେ ମୁଁ ଯାଇକି ପହଞ୍ଚିବି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ଠାରେ। ଏଇ ଭିଡିଓଟିକୁ ପ୍ରଥମେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ମୁଁ ଚାହୁଁଛି ଆପଣ ଏକା ନୁହନ୍ତି, ଆପଣଙ୍କ ସାଙ୍ଗରେ ଆପଣଙ୍କ ସବୁ ସାଙ୍ଗମାନେ, ଆପଣଙ୍କର ପୁରା ପରିବାର ଆସିବେ। ଆଉ ଆମେ ସମସ୍ତେ ମିଶିକି ସେଇଠି ବହୁତ ମଜା କରିବା, ବହୁତ ମସ୍ତି କରିବା। ଆଉ ତା ଭିତରେ ମୋର ନୂଆ ସିନେମା, ଯୋଉଟା ଓଡ଼ିଶାର ମହାବାତ୍ୟା ଉପରେ ତିଆରି ହେଉଥିବା ଲ୍ୟାଣ୍ଡଫଲ୍, ସେଇ ସିନେମା ବିଷୟରେ କିଛି ଏକ୍ସକ୍ଲୁସିଭ କଥା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆଉ ସେଇ ସନ୍ଧ୍ୟାକୁ ମୋ ଜୀବନର ଗୋଟେ ମେମୋରେବଲ ସନ୍ଧ୍ୟା କରିବି। ତାହେଲେ ଡେଟ୍ଟାକୁ ମନେ ରଖିଥାନ୍ତୁ, ଭୁଲିବେନି ଆଉ କୌଣସି କାମ ରଖିବେନି। ଜାନୁଆରୀ 18, ପାଗଳ ପ୍ରେମୀ ସାଙ୍ଗରେ। Feel my love.